ପରୀକ୍ଷା କମ୍ ଦିନ ରହିଲା, କ'ଣ କରିବି? ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ। ପରୀକ୍ଷା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ଆପଣଙ୍କୁ ଡର ଲାଗୁଛି କି? କ'ଣ ପଢ଼ିବେ, କ'ଣ ନାହିଁ, ସେଥିପାଇଁ ଚିନ୍ତିତ ଅଛନ୍ତି କି? ମନେ ରଖନ୍ତୁ, ଏହି କିଛି ଦିନ ହିଁ ଆପଣଙ୍କ ଭବିଷ୍ୟତ ସ୍ଥିର କରିବ। ଯେଉଁମାନେ ଭାବୁଛନ୍ତି ଏବେ କିଛି ଅତ ହୋଇପାରିବନି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ। ରିଏଲିଟି ଦେଖିବାକୁ ଗଲେ ଅନେକ ପିଲା ଏହି ସମୟରେ ହାର ମାନିଯାଆନ୍ତି। ସେମାନେ ଭାବନ୍ତି କି ପୁରା ବର୍ଷ ତ ପଢ଼ିଲିନି, ଏହି 5, 6, 10 ଦିନରେ କ'ଣ କରିବି? କିନ୍ତୁ ବନ୍ଧୁଗଣ, ମ୍ୟାଚ୍ ସେତିକିବେଳେ ଜିତିଯାଏ ଯେତେବେଳେ ଶେଷ ବଲ୍ ଯାଏଁ ଲଢ଼େଇ ଚାଲେ। ଆପଣଙ୍କ ପାଖରେ ଏବେ ବି ସମୟ ଅଛି। ଇତିହାସ ସାକ୍ଷୀ ଅଛି, ଶେଷ ମୁହୂର୍ତ୍ତର ପରିଶ୍ରମ ହିଁ ଆଶ୍ଚର୍ଯ୍ୟ କରିଥାଏ। ସଫଳତା ପାଇଁ ତିନୋଟି ଟିପ୍ସ। ନମ୍ବର 1, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଧ୍ୟାନ ଦିଅନ୍ତୁ। ଏବେ ସବୁ ବହି ପଢ଼ିବାର ସମୟ ନାହିଁ। କେବଳ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରିଭିୟସ୍ କ୍ୱେଶ୍ଚନକୁ ଅଭ୍ୟାସ କରନ୍ତୁ। ନମ୍ବର 2, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ଇନଷ୍ଟାଗ୍ରାମ ରିଲ୍ସ କିମ୍ବା ଫେସବୁକ୍ ଆପଣଙ୍କୁ ମାର୍କ ଦେବନି। ଏହି କିଛି ଦିନ ପାଇଁ ଦୁନିଆକୁ ଭୁଲି ଯାଆନ୍ତୁ, କେବଳ ପାଠକୁ ବନ୍ଧୁ ବନାନ୍ତୁ। ନମ୍ବର 3, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ଯଦି ଆପଣ ନିଜେ ଭାବିବେ କି ଆପଣ ପାରିବେନି, ତେବେ କେହି ଆପଣଙ୍କୁ ଜିତାଇ ପାରିବେନି। ନିଜ ଉପରେ ଭରସା ରଖନ୍ତୁ। ଆଜି ଆପଣଙ୍କୁ କଷ୍ଟ ହୋଇଥାଇପାରେ, ନିଦ ଲାଗିଥାଇପାରେ, ଇଚ୍ଛା ହେଉନଥିବ, କିନ୍ତୁ ମନେ ରଖନ୍ତୁ, ଯେଉଁଦିନ ରେଜଲ୍ଟ ବାହାରିବ, ସେଇଦିନ ଆପଣଙ୍କ ବାପା ମାଙ୍କ ମୁହଁରେ ଯେଉଁ ଖୁସି ଥିବ, ତାହା ଆଗରେ ଏହି କଷ୍ଟ କିଛି ବି ନୁହେଁ। ଉଠନ୍ତୁ ଆଉ ଦେଖେଇ ଦିଅନ୍ତୁ ଦୁନିଆକୁ, ଆପଣ ମଧ୍ୟ ଜିତିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପଢ଼ିବା ପାଇଁ ଶକ୍ତି ଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ମୋଟିଭେସନ୍ ଭିଡ଼ିଓ ପାଇଁ ସୁନୀଲ ମୋଟିଭେସନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। All the best.